ଏବେ ବର୍ତ୍ତମାନ ସୂଚନା ମିଳୁଛି, ଭୁବନେଶ୍ୱର ଫେରିଯାଉଛି ମୌସୁମୀ। ଆଗକୁ ବଢ଼ିବ ତାତି। ଓଡ଼ିଶାରୁ ଆରମ୍ଭ ହେଉଛି ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ଆଜି ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରୁ ବିଦାୟ ନେଉଛି ମୌସୁମୀ। ଆସନ୍ତା 48 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ରାଜ୍ୟରେ ଅପସାରଣ ହେବ। ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି। ଆଜି ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି କୁହୁଡ଼ିର ଆସ୍ତରଣ। ଉପକୂଳ ଓଡ଼ିଶାରେ ଅସ୍ତବ୍ୟସ୍ତ କରୁଛି ତାତି। ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ବଢ଼ିବ ତାତି। ତେବେ କେଉଁ ଜିଲ୍ଲାକୁ କେତେ ମାତ୍ରା ବିପଦ ରହିଛି, ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଏବେ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏବେ ଯାହା ସୂଚନା ମିଳୁଛି କି ସାଧାରଣତଃ ବର୍ଷା ଋତୁ ପରେ ଶୀତ ଋତୁ ଅନୁଭୂତ ହୋଇଥାଏ। କିନ୍ତୁ ପାଣିପାଗର ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ ଋତୁଚକ୍ରରେ ବିଲକ୍ଷଣ ଦେଖାଯାଉଛି। ଶୀତ ଋତୁ ଆସିବା ଆଗରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଟାଣ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ରବିବାର ରାଜ୍ୟର ଛଅ ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ପାର୍ବଣ ପୂର୍ବରୁ ପ୍ରଖର ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଦିନେ 2 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛାଡୁଥିବାରୁ ରାଜ୍ୟରେ ବର୍ଷାର ପ୍ରକୋପ କମିଛି। ଆକାଶ ବର୍ତ୍ତମାନ ନିର୍ମଳ ହେଉଥିବା ବେଳେ ସୂର୍ଯ୍ୟକିରଣ ସିଧାସଳଖ ପୃଥିବୀ ଉପରେ ପଡୁଛି, ଯାହାଦ୍ୱାରା ରାଜ୍ୟରେ ଖରା ଅନୁଭୂତ ହେଉଛି। ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ସୂକ୍ଷ୍ମ ଓ ଥଣ୍ଡା ବାୟୁ ପ୍ରବେଶ କରୁନଥିବାରୁ ଖରା ଯୋଗୁଁ ଗରମ ଅନୁଭୂତ ହେଉଛି। ରବିବାର ରାଜ୍ୟର ଛଅଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ରହିଥିଲା। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ରହିବାକୁ ଥିବା ବେଳେ ଖରାର ପ୍ରକୋପ ଅଧିକ ରହିବ। ଏହାପରେ ଅର୍ଥାତ୍ 12 ତାରିଖରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଜନିତ ବର୍ଷା ଆଶଙ୍କା ରହିଛି। ବାସ୍, ଆଜିର ଥିଲା ଏତିକି ଖବର।